ଭରତପୁର ଗୋଟିଏ ଜଙ୍ଗଲ ଜାଗା। ଜଙ୍ଗଲ ଜାଗାରେ ବୁଢ଼ା ବୁଢ଼ୀ ଏବଂ 9 ବର୍ଷର ଗୋଟେ ବାଳକ ଥିଲା। ସେମାନେ ଖୁସିରେ ଜୀବନଯାପନ କରୁଥିଲେ। ସେମାନଙ୍କୁ ତାଙ୍କ ପାଖରେ ଗାଈ ଏବଂ ବାଛୁରୀ ଚରେଇକି ସେମାନେ ଜୀବନଯାପନ କରୁଥିଲେ। ଦିନକର ଘଟଣା, ଦିନେ 12 ବର୍ଷର ପିଲାଟି ଛେଳି ଚରେଇବାକୁ ନେଇଗଲା, ଜଙ୍ଗଲକୁ ନେଲା। ଜଙ୍ଗଲରେ ଚାରିଆଡ଼େ ଛେଳି ଚରେଇ ଚରେଇ ବସିଥାଏ, କିନ୍ତୁ ଗାଉ ଗାଉ ମନେ ମନେ ଭାବିଲା, ଆଜି ମୁଁ ଗାଁ ଲୋକମାନଙ୍କୁ ମଜା କରିବି। ଗାଁ ଲୋକମାନଙ୍କୁ ମଜା କରି ଭାବିଲା, ତେଣୁ ସେ ଡାକିବାକୁ ଷ୍ଟାର୍ଟ କଲା, ବାଘ ଖାଇଗଲା, ବାଘ ନେଇଗଲା। ଏହା ଶୁଣି ଗାଁ ଲୋକମାନେ ଦୌଡ଼ି ଆସିଲେ। ଏହା ଦେଖି ପିଲାଟି ଖିଲି ଖିଲି ହୋଇ ହସୁଥାଏ। ଗାଁ ଲୋକ ଫେରିଗଲେ। କିଛି ଦିନ ପରେ ଆଉ ଥରେ ଜଙ୍ଗଲକୁ ନେଇଗଲା ଛେଳି ଚରିବା ପାଇଁ। ସେହିଦିନ କିନ୍ତୁ ସତରେ ବାଘଟି ଆସିଲା। ସେହିଦିନ ମଧ୍ୟ ଡାକିଲା, ବାଘ ନେଇଗଲା, କିନ୍ତୁ କେହି ଗାଁ ଲୋକମାନେ ଆସିଲେ ନାହିଁ। ସେଦିନ ସତରେ ବାଘଟି ଟାଣି ନେଇଗଲା। ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।